ଆଜିର ଏଇ କନକ୍ଲେଭର ହେଲା ଏଜୁକେସନ୍ର କନକ୍ଲେଭ ଯେଉଁଟାକି ଆମର ଅର୍ଗସ୍ ନ୍ୟୁଜ୍ ଇନିସିଏଟ୍ କରିଛନ୍ତି ଆଣ୍ଡ ଇନ୍ ଦିସ୍ ପ୍ଲାଟଫର୍ମ ୱି ଆର୍ ଡିସ୍କସିଂ ଆବାଉଟ୍ ହାଉ ୱି କ୍ୟାନ୍ ଟେକ୍ ଆୱାର ଏଜୁକେସନ୍ ଟୁ ଅ ହାୟର ଲେବଲ୍ ସୋ ଦ୍ୟାଟ୍ ଷ୍ଟୁଡେଣ୍ଟସ୍ ଅଫ୍ ଆର୍ ଜେନେରେସନ୍ ଆଣ୍ଡ ଫ୍ୟୁଚର୍ ଜେନେରେସନ୍ ୱିଲ୍ ବି ଏବଲ୍ ଟୁ ରିଚ୍ ଟୁ ଦ ହାଇଏଷ୍ଟ ଲେବଲ୍ ଅଫ୍ ସକ୍ସେସ୍ ସୋ ଥ୍ୟାଙ୍କ ୟୁ ଅର୍ଗସ୍ ନ୍ୟୁଜ୍ ଫର ପ୍ରିପେୟାରିଂ ସଚ୍ ଆନ୍ ଇଭେଣ୍ଟ ଫର ଅସ୍ ଥ୍ୟାଙ୍କ ୟୁ